ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଆଉ ଗୋଟେ ନୂଆ ଶୀତୁଆ ରାତିରେ ଆପଣଙ୍କୁ ସ୍ୱାଗତ ଜଣାଉଛି। ଦେଖ ସେଠି ଆମର ଗୋଟେ ପମ୍ପ ଚାଲିଛି, ଆଉ ପମ୍ପ ଚାଲି ରାତିରେ ଗଡ଼ିଆ ବୁହାଇକି ମାଛ ଧରା ପ୍ରୋଗ୍ରାମ୍ ଚାଲିଛି। ତ ରାତିରେ ପ୍ରୋଗ୍ରାମ୍ ଚାଲିଛି ମାନେ ତ ଆମେ ଏଠି ଆଜି ରହିବାକୁ ପଡ଼ିବ ଗଡ଼ିଆ ପାଖରେ। ତ ଆମର ଏଠି ଗୋଟେ ଚିକେନ୍ ଫିଷ୍ଟ କରୁଛୁ। ଆମର ଯେତେବେଳେ ବି ଗଡ଼ିଆ ବୁହା ହେବ ଆମର ଚିକେନ୍ ଫିଷ୍ଟ ନହେଲେ ହେବନି। ସେମିତି ଗଡ଼ିଆରେ ମାଛ ବାହାରୁ ନ ବାହାରୁ, ଲାଭ ହଉ କି ନ ହଉ, ଆମର କିଛି ଆସେ ନାହିଁ। ଆମେ ଫାଷ୍ଟ ଚିକେନ୍ ମାନେ ରୋଷେଇ କରିକି ଖାଇକି ପେଟ ଥଣ୍ଡା କରିକି ପୁରା ରୋଷେଇବାସ ରହିବ। ସେଣିକି ଯାହା ହେଉଛି ହଉ, ଦେଖାଯିବ ପଛ କଥା। ଆଉ ତ ଏଠି ଆମେ ରାତିରେ ଆସି ଗଡ଼ିଆ ହେଉଛୁ, କାରଣ ଆମର ସବୁ ଜେଜେବାପା ତାଙ୍କ ସବୁ ଜମି ରଖିଲେ, ତାକୁ ତ ଦେଖାଶୁଣା କରିବାର ଆମର କର୍ତ୍ତବ୍ୟ ନା। ତ କ'ଣ କରିବା, ସେ ଯେତେ ଶୀତ ହଉ କି ଖରା ହଉ, ଆମେ ସେ ଗଡ଼ିଆ ସବୁ ହେଇକି ମାଛ ନେବା ନା। କାରଣ ଏଠି ଗୋଟେ ପାଖ ଗାଁର ଲୋକ ଅଛନ୍ତି, ସେମାନେ ସବୁ ବର୍ଷ ମାଛ ଧରି ନେଇଯାଆନ୍ତି। ତ ମାନେ ଏ ବର୍ଷ ଆମେ ଫାଷ୍ଟ ଆସିକି ବୋଇ ଦେଇଛୁ, ଦେଖିବା ମାଛ ବାହାରୁଛନ୍ତି କି ନ ବାହାରୁଛନ୍ତି। ଆଉ ସବୁ ବର୍ଷ ମାଛ ମଧ୍ୟ ବାହାରନ୍ତି, ଗୋଟେ ବର୍ଷ ବୋଧେ ଅଧିକ ବାହାରନ୍ତି। ତ କ'ଣ କରିବା ଆଉ। ତ ଜେଜେବାପା ତାଙ୍କ ଅମଳରେ ଯେତେବେଳେ ଜମି କରୁଥିଲେ, ତ ତାଙ୍କର ସବୁ ଗଡ଼ିଆ ଜମି ଡିମାଣ୍ଡ ଥିଲା। କାରଣ ସେତେବେଳେ ତାଙ୍କର ମାନେ କେନାଲରେ ସୁବିଧା ନଥିଲା, ମାନେ ପାଣି ମାଡ଼ି ପାରିନଥିଲା, ତାଙ୍କ ଫସଲ ମରିଯାଉଥିଲା। ଅଧିକ ଅମଳ ପାଇଁ ସେମାନେ ଗୋଟେ ଜମିରେ, ଯାହାର ଅଧିକ ଜମି ଥିଲା, ଗଡ଼ିଆ କରିଛନ୍ତି। ତ ସେ ଯାହା ବି ହଉ, ଦେଖନ୍ତୁ ଗୋଟା ମସଲା ଆମେ ତେଲରେ ନ ପକେଇକି, ଆଉ ପଛରେ ପାଇଲୁ ଯେହେତୁ କ'ଣ କରିବା, ତାକୁ କେମିତି ତାକୁ କିଛି ତ ମାନେ ସୁବିଧା ନାହିଁ ନା ଏଠି ବାହାରେ। ଏଠି ଗୋଟେ ଇଟାରେ ତାକୁ ଗୁଣ୍ଡ କଲେ, ସେ ଇଟା ଗୁଣ୍ଡ ବି ସେ ଆଦେହରେ ମିଶିଗଲା। ଆଉ ଦେଖ ତ ବିଲ ମଝିରେ ଘରଟା ହେଉଛି, ଯେହେତୁ ଏଇଟା ଗୋଟେ ଆମର ତ ନୂଆ ଲିଫ୍ଟ ପଏଣ୍ଟ ମାନେ ଆସିଥିଲା, ଘର ତ ହେଇଥିଲା। ସେଇଟା କିଛି ଏପର୍ଯ୍ୟନ୍ତ କାର୍ଯ୍ୟକାରୀ ହେଇନାହିଁ। ତ ଏଇ ବର୍ଷ କାର୍ଯ୍ୟକାରୀତା ହେବ, ହେଲେ ଆମର ନୂଆ ଧାନ ଚାଷ ପୁଣି ହେବ। ସେ ଯାହା ବି ହଉ, ସେଠି ଆମେ ଗୋଟେ ରୋଷେଇ କରିଦେଲୁ। ଆଉ ଛାଡ଼, ଦେଖିବା ସେଠି ଆମର ଏତେ ମାନେ ସେଠି ଶୀତ ଆଜି ପଡ଼ିଛି। ଆଉ ମାନେ ଭାତ ହେଇସାରିଲା ପରେ, ଭାତ ଗଳକୁ ତାର ପେଜ ବି ଆସି ଗୋଡ଼ରେ ଲାଗିଲାଣି ବି, ଆମକୁ ଜଣାପଡ଼ୁନି। ଏତେ ଶୀତ, ମାନେ 14-15 ଡିଗ୍ରୀ ସେଲସିୟସ୍ ହେଇଯାଇଥିଲା। ଏବେ ଫାଇନାଲି ଆମର ଏଠି ଭାତ ଗଡ଼ା ସରିଲାଣି। ଏତିକି ଥର ନିଆଁ ଜଳା ହେଉଛି, ଆଉ କୋଡ଼ି ମଧ୍ୟ ହେଇଯାଇଥିଲା। ଦେଖିବା ଭାତ ହେଇଯାଇଛି। ଆଉ ତ ସାଙ୍ଗମାନେ ଫାଇନାଲ ଆମର ଭାତ ରୋଷେଇ ହେଇସାରିଲା ପରେ, ଏପଟେ ମଧ୍ୟ ଚିକେନ୍ ପାଇଁ ମସଲା ପ୍ରସ୍ତୁତ ହେଇସାରିଲାଣି। ଆଉ ଚିକେନ୍ ପ୍ରସ୍ତୁତ ହେଇସାରିଲାଣି, ମାଂସ ପକାଇ ଏଇଟା ଟିକେ କଷିବା। ଆଉ ସେଟା ମସଲାଟା ଆଜି ତ ଭଲ ଦେଖାଯାଉଛି, ଆଜି ପୁରା ଶେଷରେ ପୁରା ବାଡ଼େଇବା। ଆଉ ସାନ ଭାଇ ଆମର ଚିକେନ୍ ମାନେ ନେଇକି ଆସିକି ପହଞ୍ଚିଲେଣି। ଆଉ ଚିକେନ୍ ଆସିକି ପହଞ୍ଚିଲେ ଆମର ଟିକେ ମସଲା ହେଇସାରିଲାଣି, ତାପରେ ଚିକେନ୍ଟାକୁ ପକାଇଦେବା। ଚିକେନ୍ ଭଲ ଭାବରେ ତାକୁ ଗୋଳେଇକି ଘାଣ୍ଟିକି ପୁରା ପ୍ରସ୍ତୁତ କରିବା। ଯେ ଶୀତରେ ପୁରା ଉଡ଼େଇବା। ଆଉ ଚିକେନ୍ ପୁରା ଘାଣ୍ଟି ଦେଲୁ ଖଡ଼ ଖାଡ଼ କରିକି। ଆଉ ଚିକେନ୍ ପକାଇଥିଲା, ଏଇଟା ଦେଖ ପ୍ରଥମେ କହିଥିଲା ଲେୟାର୍ କୁକୁଡ଼ାଟେ ନେଇ ଆସିଥିଲା, ତ ଚିକେନ୍ ଆଣିଥିଲା, ସେଥିପାଇଁ ଅମୃତଭଣ୍ଡା ପକାଇଲି ସେଠି ଟିକେ ସିଝିବା ପାଇଁ। ସେଇଟା ଟିକେ ଲେୟାର୍ କୁକୁଡ଼ାଟା ଟିକେ ଲେଟ୍ରେ ସିଝେ, ତ ସେଥିପାଇଁ ନେଇ ଆସିଛି ସାନ ଭାଇ। ଆଉ ଦେଖିବା ତ ପୁରା ଚିକେନ୍ ରୋଷେଇ ସରିଲା ପରେ, କେତେ ପୁରା ସୁନ୍ଦର ଦେଖାଯାଉଛି। ଆଜି ପୁରା ଶେଷରେ ଖାଇବା, ଆଉ ରାତିରେ ପୁରା ଜମିଯିବ ଆଜି ଭାଇମାନଙ୍କ ସହିତ। ଆଉ ଚିକେନ୍ ମାନେ ରୋଷେଇ ସରିଲା ପରେ, ଆମର ବଡ଼ ଭାଇ ସବୁ ସମାନ ବାଣ୍ଟରେ ସେମାନଙ୍କର ଚିକେନ୍ ବାଣ୍ଟି ମାନେ ବାଢ଼ି ଦେଲେ। ତ ଏବେ ଆମେ ଚିକେନ୍ ଖାଇଲେ ରାତିର। ଏତେ ମାନେ ଟେଷ୍ଟ ହେଇଥିଲା ଯେ ଲାଷ୍ଟକୁ ଆମର ସେ କଢ଼େଇରେ ବି ଗୋଳେଇକି ଖାଇଦେଲୁ। ଭାତ ହାଣ୍ଡି ସଫା। ରାତିରେ ଏବେ ଖାଇଦେଇକି ଶୋଇପଡ଼ିଲୁ। ଶୋଇ ସାରିଲା ପରେ କାଲି ସକାଳୁ ଦେଖିବୁ ଜଲ୍ଦି ଚାଲୁ ଆମର ବିଲକୁ ଦେଖିବା ମାଛ ଅଛି କି ନା ନାହିଁ। ଏଠି ଦେଖିଲା ବେଳେ ଇଏ ମଟରଟାକୁ ଆଣିଥିଲୁ ଗଡ଼ିଆର ପାଣି ଶୁଖିବା ପାଇଁ, କିନ୍ତୁ ଇଏ ମଜା ଷ୍ଟାର୍ଟ ଆଉ ହେଲାନି। ଦେଖୁ ଇଏ ବି ଆମ ପାଣିକି ଶୁଖେଇ ଦେଲା, ଷ୍ଟାର୍ଟ ମାରିଛି ଶୀତରେ। ଆଉ ଏତିକି ମାନେ ମାଛ ସେଇ ଫିଲ୍ଟର ପାଇବାଟେ ବାହାରକୁ ବାହାରିଥିଲେ। ତ କ'ଣ କରିବା, ଆଉଥରେ ଯାଇ ଘରକୁ ଆଉ ଗୋଟେ ମଟର ନେଇକି ଆସିଲୁ। ବୋଇଲା ଚାଲିଛି ପାଣି, ଆଉ ଦେଖିବା ଯାଉ ସେ ଏପର୍ଯ୍ୟନ୍ତ ଗରାଇକି ଆସିଲାଣି ତାର ମାଛ ନେଇକି ଯିବ ବୋଲି। ଏତିକି ମାଛ ଯେହେତୁ ସେ ନେଇକି ପଳେଇଲା, ତ ଭୋକ ଲାଗିଲାଣି। କ'ଣ କରିବା, ଜଳଖିଆ ସେଥିପାଇଁ ଯାଇକି ନେଇକି ଚାଲି ଆସିଲି। ଜଳଖିଆ ନେଇକି ଆସିଲା ପରେ ଆଜି ଖାଇବା, ତାପରେ ଦେଖିବା ଯାଉ କଥା। ଦେଖିବା ତ ଏଠି ମାଛ କେତେ ସବୁ ଖାଲି ଚୁନା ମାଛ ଗୁଡ଼ା ସବୁ ଦେଖିପାରୁଥିବେ କେମିତି ସବୁ ହେଉଛନ୍ତି। ବଡ଼ ମାଛ କିଛି ଗୋଟେ ଦେଖାଯାଉନାହାନ୍ତି, ସବୁ ଖାଲି ଚୁନା ମାଛ। ଆଉ ଏଠି ଦଳ ତ ଫୁଲ ହେଇଛି, ଦଳ କାଟିକି ଏଠି ବହୁତ ସମୟ ଲାଗିଲା। ଏଥର ଖାଲି ଲସ୍, ମାନେ 1000 ଟଙ୍କାର ପେଟ୍ରୋଲ ଆଣିଲୁ, ଆଉ ସବୁ ଯୋଗାଡ଼ କଲା ବେଳକୁ ଟଙ୍କା 1500 ଖର୍ଚ୍ଚ ହେଲାଣି, କିନ୍ତୁ ମାଛ ନାହିଁ, ଖାଲି ଚୁନା ମାଛ। ସେଠୁ ସାନ ଭାଇ ଏଠି ମାଛ ଆଣିକି ଚୁନା ମାଛ ଖାଲି ଢାଳୁଛି। କିଛି ମାଛ ବାହାରିଲାଣି, ଖାଲି କରାଣ୍ଡି ଆଉ କିଛି ଶେରଣା ମାନେ ବାହାରିଥିଲେ, ବଡ଼ ବଡ଼ ଶେରଣା। ଆଉ ଯାହା ତ ଲସ୍ ହେଲା। ଆଉ ସେ ଯେଉଁ ଘରଟି ଆପଣ ଦେଖୁଥିବେ, ସେଇ ଘରେ ଆମେ ରୋଷେଇ କରିଥିଲୁ।
ଏ ତ ଭିଡ଼ିଓଟି ଟିକେ ଭଲ ଲାଗିଥିଲା ଆପଣ ଟିକେ ଲାଇକ୍ ସେୟାର କରିଦେବେ। ରହିଲି, ଜୟ ଜଗନ୍ନାଥ ସାଙ୍ଗମାନେ।